ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ପ୍ଲେଇଂ ଇଲେଭେନ୍ ଘୋଷଣା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ସିରିଜ୍ ଅକ୍ଟୋବର 16 ତାରିଖ ସକାଳ 9:00 ବେଙ୍ଗାଲୁରୁରେ ଖେଳାଯିବ। ପ୍ରଥମ ଟେଷ୍ଟ ସିରିଜ୍ ପାଇଁ ନ୍ୟୁଜିଲାଣ୍ଡର ପ୍ଲେଇଂ ଇଲେଭେନ୍ 1 ନମ୍ବରରେ ଟମ୍ ଲେଥାନ୍, 2 ନମ୍ବରରେ ଡେଭିଡ୍ କେନ୍ୱେ, 3 ନମ୍ବରରେ କେନ୍ ୱିଲିୟମସନ୍, 4 ନମ୍ବରରେ ରଚିନ୍ ରବୀନ୍ଦ୍ରା, 5 ନମ୍ବରରେ ଡାରିଏଲ୍ ମିଚେଲ୍, 6 ନମ୍ବରରେ ଟମ୍ ବ୍ଲେଣ୍ଡେଲ୍, 7 ନମ୍ବରରେ ଗ୍ଲେନ୍ ଫିଲିପ୍ସ, 8 ନମ୍ବରରେ ମିଚେଲ୍ ସାଣ୍ଟନର୍, 9 ନମ୍ବରରେ ଟିମ୍ ସାଉଦି, 10 ନମ୍ବରରେ ଅଜେଜ୍ ପଟେଲ ଏବଂ 11 ନମ୍ବରରେ ମ୍ୟାଟ୍ ହେନ୍ରି। ସେହିପରି ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ ଇଲେଭେନ୍ 1 ନମ୍ବରରେ ୟଶସ୍ୱୀ ଜୟସ୍ୱାଲ, 2 ନମ୍ବରରେ ରୋହିତ ଶର୍ମା ଅଧିନାୟକ, 3 ନମ୍ବରରେ ଶୁଭମାନ ଗିଲ୍, 4 ନମ୍ବରରେ ବିରାଟ କୋହଲି, 5 ନମ୍ବରରେ ରିଷଭ ପନ୍ଥ, 6 ନମ୍ବରରେ କେଏଲ୍ ରାହୁଲ, 7 ନମ୍ବରରେ ରବୀନ୍ଦ୍ର ଜାଡ଼େଜା, 8 ନମ୍ବରରେ ରବିଚନ୍ଦ୍ର ଅଶ୍ୱିନୀ, 9 ନମ୍ବରରେ କୁଲଦୀପ ଯାଦବ, 10 ନମ୍ବରରେ ଯଶପ୍ରୀତ ବୁମ୍ରା ଏବଂ 11 ନମ୍ବରରେ ମହମ୍ମଦ ସିରାଜ।